ପୁରୀ ଜିଲ୍ଲାରେ ପାଖାପାଖି 27 କୋଟି ଟଙ୍କାର କାମ ଦେଖିଲେ ପାଉଛନ୍ତି ପାଉଛନ୍ତି ଦେଖିଲେ ଆମ ପେଟ୍ରୋଲିୟମ ଆଉ ଇସ୍ପାତ ବିଭାଗର CSR ଫଣ୍ଡ ଦ୍ୱାରା କ୍ରିୟାନ୍ୱୟନ କରାଯାଉଛି ତା ଛାଡ଼ିକି ଏଇଠି ଏବେ ଗାନ୍ଧୀ ପାର୍କ ଭାରତ ସରକାରଙ୍କର କମ୍ପାନୀ ନେଲ୍କୋ ଦ୍ୱାରା ପୂର୍ଣ୍ଣାଙ୍ଗ କରାଯାଇଛି ପର୍ଯ୍ୟଟନ ବିଭାଗ ସଂସ୍କୃତି ବିଭାଗ ସହରାଞ୍ଚଳ ବିକାଶ ବିଭାଗ ଅନେକ କାର୍ଯ୍ୟକ୍ରମ ସ୍ପୋର୍ଟସ ମିନିଷ୍ଟ୍ରି ପୁରୀର ଷ୍ଟାଡିୟମ ପୁରୀକୁ ଏକ ଆଧୁନିକ ସହର ଭାବେ ଭାରତ ସରକାର ଯେଉଁ ଦାୟିତ୍ୱ ନେବା କଥା ତାକୁ ଦାୟିତ୍ୱ ନେଇ ଆସୁଛନ୍ତି ଆଗକୁ ବି ନେବେ ପୁରୀକୁ ସୁନ୍ଦର କଲେ ସଜେଇଲେ ମହାପ୍ରଭୁଙ୍କର ଆଶୀର୍ବାଦ କାରଣ ଏ ଯେଉଁ ପୀଠ ତିଆରି ହେଇଛି ମହାପ୍ରଭୁ ବିରାଜୁଥିବା କାରଣ ଯେଉଁ ଆଧ୍ୟାତ୍ମିକ ଶକ୍ତି ତିଆରି ହେଇଛି ଏ ଶକ୍ତି ବଳରେ ଆମେ କରୋନା ଭଳିଆ ମହାମାରୀକୁ ବି ବିଜୟ ପ୍ରାପ୍ତ କଲେ ତାକୁ ପରାଜୟ କଲେ ଆସନ୍ତାକାଲି ଗୋଟିଏ ମହତ୍ୱପୂର୍ଣ୍ଣ ଦିନ ହେବ ଦୁନିଆ ଯେତେବେଳେ କରୋନାର ବିଭୀଷିକାରେ ଆଜି ବି ଚିନ୍ତାରେ ଅଛି ଭାରତରେ ଆସନ୍ତାକାଲିଠୁ ମହାପ୍ରଭୁଙ୍କର ଆଶୀର୍ବାଦ କାରଣରୁ ଟିକାକରଣ ଗରିବ ଲୋକଙ୍କଠୁ ଆରମ୍ଭ ହେବ ନରେନ୍ଦ୍ର ମୋଦି ଯୋଜନା କରିଛନ୍ତି 1 ମାର୍ଚ୍ଚ ମାନେ ଆସନ୍ତାକାଲି ଭାରତବର୍ଷର ସବୁ ସରକାରୀ ଡାକ୍ତରଖାନାରେ ଏଠି ଗଣମାଧ୍ୟମର ବନ୍ଧୁମାନେ ଆସୁଛନ୍ତି ନାଗରିକ ବନ୍ଧୁମାନେ ବି ଅଛନ୍ତି ମୁଁ ଆପଣଙ୍କୁ ଦାୟିତ୍ୱ ଦେଇକି ଯାଉଛି ମାଗଣାରେ ନରେନ୍ଦ୍ର ମୋଦି ଭାରତର ଗରିବ ଲୋକଙ୍କ ପାଇଁ ସାମାନ୍ୟ ଲୋକଙ୍କ ପାଇଁ ମଧ୍ୟବର୍ଗୀୟ ଲୋକଙ୍କ ପାଇଁ ସବୁ ସରକାରୀ ଡାକ୍ତରଖାନାରେ ଏଠି ମୁଁ ନୀଲୁ ଭାଇକୁ ପଚାରିକି ବୁଝୁଥିଲି ପୁରୀ ସଦର ହସ୍ପିଟାଲ ତଥା ଆଉ 2-3ଟି ସରକାରୀ ହସ୍ପିଟାଲରେ 60 ବର୍ଷରୁ ପ୍ରଥମେ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ମାଗଣାରେ ଟିକା ଦିଆଯିବ 2 ଡୋଜ୍ର ଟିକା ତା ଛାଡ଼ିକି କମ୍ ଦରରେ 250 ଟଙ୍କା ଦରରେ ପ୍ରାଇଭେଟ୍ ହସ୍ପିଟାଲରେ ବି ରାଜ୍ୟ ସରକାର ଏଠି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନାହାନ୍ତି ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଯେଉଁ ହସ୍ପିଟାଲ ଗୁଡ଼ିକୁ ଅନୁମତି ଦିଆଯାଇଛି ସେଗୁଡ଼ିକରେ ଟିକା 250 ଟଙ୍କାରେ ଯିଏ କିଣିକି ଲଗାଇବା ପାଇଁ ଚାହିଁବ ତା ପାଇଁ ବ୍ୟବସ୍ଥା କରାଯାଇଛି ଓଡ଼ିଶା ସରକାର କହିଲେ ଆମେ ଆଉ କିଛି ହସ୍ପିଟାଲର ନାଁ ଦେଉଛୁ ତାକୁ ଆପଣ ମାନ୍ୟତା ଦିଅନ୍ତୁ ନରେନ୍ଦ୍ର ମୋଦି ତୁରନ୍ତ ତାକୁ ସ୍ୱୀକାର କଲେ ମୂଳ ବିଷୟ ଆୟୁଷ୍ମାନ ତ ତୁମେ ଲାଗୁ କଲନି କଲନି କିନ୍ତୁ ଓଡ଼ିଆ ଲୋକମାନଙ୍କୁ ମାଗଣାରେ କିମ୍ବା କମ୍ ଦରରେ ଟିକା ମିଳୁ ଏହା ପାଇଁ କୌଣସି ବାଧା ରହିବା ଉଚିତ ନୁହେଁ ତାର ବ୍ୟବସ୍ଥା ଆସନ୍ତାକାଲିକୁ ଆରମ୍ଭ ହେବ।